अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। माँ मु तोर ऊपर को जीवा पाई किछ गोटे अलगा अरेंजमेंट कर दउछि, तू तो सीढ़ी चढ़ी की ऊपर को जाई परिबोनी ना। देख माँ तते जहाँ सुविधा होछि सेया कर। माँ मु ट्राई करछि, जदि रोपवे थिबो ताले मु सेटा अरेंज कर दउछि, हेले मु तो मानसिक करी बहुत आशा नै मंदिर को आसीछि, मु तो सीढ़ी चढ़ी की मंदिर को जीवि। हो माँ माँ बहुत आशा नहीं कि तो पाख को आसी, तू मत मो अंबर सर को सह देखा करे दे। राहुल तो देखा दूनी बे आज रो भव्य आरती राहुल ही करिवे। राहुल कुआडे गले भव्य आरती रो समय गड़ीबा को बसिलेने, तुमे गलो तांगु ठीक शीघ्र डाकी दबो, मु तांगु पाउनी। आज्ञा नना। ମା ତୁମର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ହଉ, ତୁମ ବୈବାହିକ ଜୀବନ ସୁଖମୟ ହଉ, ଶାନ୍ତି ହଉ। ମାଙ୍କ କୃପାରୁ ତୁମ ପରିବାରକୁ ସଦାସର୍ବଦା ସୁଖୀ ରଖିଥାନ୍ତୁ। ନନା ମୁଁ ବି ଚାହେଁ ଆପଣଙ୍କ କଥା ସତ, ମୋତେ ମୋ ଅମ୍ବରସର ମିଳିଯାଆନ୍ତୁ। अरे राहुल माँ टी था आसुची। आज्ञा राहुल बाबा तमें कुआडे जाइथिलो, आळती पई निर्घंट समय गड़ी जीव, तमें बोधे भूली जाइछो जे ଆଜିର ଭବ୍ୟ ଆଳତୀ ଦାୟିତ୍ୱ ତମର, ଚାଲ ନହେଲେ ବହୁତ ଡେରି ହେଇଯିବ। ହେ ମା ମୋ ଅମ୍ବର ସାର୍ କୁଆଡ଼େ ଗଲେ, ମୁଁ ତାଙ୍କୁ କେମିତି ଖୋଜିବି, ମୋ ଉପରେ ଦୟା କର ମା, ଦୟା କର। ମା ଏବେ ଭବ୍ୟ ଆଳତୀରେ ସମୟ ହେଇଯାଇଛି, ଆସନ୍ତୁ ଆଳତୀ କରିବା। ତତେ ତ କିଛି କଥା ଅଜଣା ନୁହେଁ, ମୋତେ ମୋ ଅମ୍ବର ସାର୍କୁ ଫେରେଇ ଦେବା, ଫେରେଇ ଦେ। ଝିଅର ତୁ କେତେ ପରୀକ୍ଷା ନବୁ, ତା ଆଖିରେ କେତେ ଲୁହ ଦବୁ,
ମନ୍ଦିରରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ତୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛୁ, ମୋ ଝିଅର ମନସ୍କାମନା ବି ପୂର୍ଣ୍ଣ କରିଦେ ମା, କୃପାମୟୀ ଦୟାମୟୀ ମା, ମୋ ଝିଅର ମନସ୍କାମନା ପୂର୍ଣ୍ଣ କରିଦେ। ଯା ମା ଆଳତୀ ଆଣ। ନମସ୍କାର ମା। ନମସ୍କାର ନନା। ଇଏ ମୋ ଝିଅ ଧାରା। ମା ଆପଣଙ୍କ ଝିଅ ସହିତ ମୋର ଆଗରୁ ଦେଖା ସରିଛି, ବହୁତ ସଂସ୍କାରୀ, ବହୁତ ଭଲ। ମତେ ଲାଗୁଛି ଆପଣମାନେ ମୋତେ ଆଳତୀ ନେଇନାହାନ୍ତି। ରୁହନ୍ତୁ ମୁଁ ଡାକି ଦଉଛି। ରାହୁଲ ବାବା ଆଳତୀ ଆଣ। ଆପଣ ଏଇ ହ୍ୱିଲ୍ ଚେୟାରରେ ବସି ଗହଳି ଭିତରକୁ କେମିତି ଯାଇଥାନ୍ତେ, ସେଥିପାଇଁ ମୁଁ ତାଙ୍କୁ କହିଲି ଆଳତୀ ଆଣିବାକୁ। ସେଇ ଆଳତୀ ଆସିଗଲା। ମା ତୁ ସତରେ କରୁଣାମୟୀ, ତୋ କୃପାର ଶେଷ ନାହିଁ ମା, ତୋ କୃପାର ଶେଷ ନାହିଁ। ଧାରା ଅମ୍ବର ଆମକୁ ମିଳିଗଲେ। ଆପଣ କଣ କରୁଛନ୍ତି? ମୁଁ ଅମ୍ବର ନୁହଁ, ମୁଁ ରାହୁଲ। Zee5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।